ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ଭକ୍ତି ଭଜନଟିକୁ ଗାଇଲି।
ତାର ରଚୟିତା ଥିଲେ ସ୍ୱର୍ଗତ ନକୁର ଚରଣ ଦାସ ଏବଂ ସ୍ୱର ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଶ୍ରୀ ଗୋପୀନାଥ ମହାନ୍ତି। ଆପଣମାନଙ୍କୁ ଏଇ ଭଜନଟି ଭଲ ଲାଗିଥିଲେ ଆପଣ ବହୁମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ। ନମସ୍କାର, ମୁଁ ଗୋପୀନାଥ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଡକ୍ଟର ମନୋରମା ପଟ୍ଟନାୟକ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉପରେ ଆଧାରିତ ଗୀତଟି ଗାଇଲେ, ଭାବକୁ ନିକଟ ଅଭାବକୁ ଦୂର, ତାକୁ ଲେଖିଛନ୍ତି ସଭାପତି ଗୀତିକ ସ୍ୱର୍ଗତ ନକୁଳ ଚନ୍ଦ୍ର ଦାସ। ଆଉ ତାର ସ୍ୱର ମୁଁ ଦେଇଛି, ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।